ଚାଲନ୍ତୁ, ଆଜି ବନେଇବା ମାଛ ଆମ୍ବୁଲ ରାଇ। ମାଛ ଆମ୍ବୁଲ ରାଇ ପ୍ରସ୍ତୁତ କରିବା ପାଇଁ ହେଲେ ତା ପାଇଁ ମସଲା ସବୁ ଏବଂ ପିଆଜ, ରସୁଣ, ଅଦା, ଜିରା, ସୋରିଷ ଆଉ ଲଙ୍କା। ଏବେ ଚାଲନ୍ତୁ, ଆମେ ତାକୁ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିନେବା। ସବୁ ମସଲାକୁ ରେଡ଼ି କରି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇସାରିଲା। ଆମେ ଏବେ ମାଛ ଭାଜି ନେବା। ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ମାଛକୁ ହଳଦୀ ଲୁଣ ପକାଇ ଗୋଳେଇକି ତୟାର କରିଦେଇଛନ୍ତି। ଦେଖନ୍ତୁ, ଏବେ ତେଲ ଗରମ ହେଇଯାଉଛି। ଆମେ କ'ଣ କରିବା? ଗୋଳେଇଥିବା ମାଛକୁ ଆମେ ତେଲରେ ଛାଡ଼ିବା। ତେଲରେ ଛାଡ଼ି ଆମେ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଭଲ ଭାବରେ ମାଛଟିକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ମାଛ ସିଝି ଆସିଲାଣି। ଆଉ ଟିକେ ଜଷ୍ଟ ଲାଲ ପଡ଼ିଲେ ଆମେ ତାକୁ କ'ଣ କରିବା? ଗୋଟେ ପ୍ଲେଟ୍କୁ କାଢ଼ିକି ରଖିନେବା। ଦେଖନ୍ତୁ, ଆମେ ମାଛଟିକୁ ଓଲଟେଇ ଦେବା। ମାଛକୁ ଭଲ ଭାବରେ ଓଲଟେଇ ଦେବା। ଦେଖନ୍ତୁ, ସେପଟ ଭଲ ଭାବରେ ହେଇଯାଇଛି। ଏପଟକୁ ଆମେ ଭଲ ଭାବରେ ଟିକେ ଲାଲ କରିନେବା। ମାଛ ଏବେ ହେଇଯାଇଛି। ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଛନ୍ତି, ମାଛଟା ଭଲ ଭାବରେ ଭାଜି ହେଇଯାଇଛି। ଆମେ ଏବେ କ'ଣ କରିବା ନା ଆଳୁ କାଟି ରଖିଥିବା ଆଳୁକୁ ଆମେ ଭାଜି ନେବା। ତେଲ ଗରମ ହେଲାଣି, ଆମେ ଆଳୁକୁ ଛାଡ଼ିବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଆମେ କ'ଣ କରିବା ନା ଆଳୁକୁ ଆମେ ସେଥିରେ ଛାଡ଼ିବା। ଆଳୁକୁ ବି ଆମେ ଯେମିତି ମାଛ ଭାଜିଲେ, ଆମେ ଆଳୁକୁ ବି ସେମିତି ଭାଜିବା। ଭଲ ଭାବରେ ଭାଜି ନେବା, ଯାହାଫଳରେ ଆଳୁ ଏଇଥିପାଇଁ ମାଛ ତରକାରୀରେ ପକାଇଲେ ଟିକେ ଟେଷ୍ଟି ଲାଗିବ। ଦେଖନ୍ତୁ, ଏ ଆଳୁ ଜରି ଆସିଲାଣି। ଆମେ ଏବେ ଆଳୁକୁ ଗୋଟେ ପାତ୍ରରେ କାଢ଼ି ନେବା। କୁ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ଆଳୁ ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଏବେ ଆମେ ତେଲ ପକାଇବା। ତେଲ ଗରମ ହେଇ ଆସିଲାଣି। ଆମେ ତା ଦେହରେ କ'ଣ କରିବା ନା ବାଟିଥିବା ମସଲାକୁ ସେଥିରେ ଆମେ ଛାଡ଼ିଦେବା। ଦେଖନ୍ତୁ, ଛାଡ଼ିଦେଲା ପରେ ଆମେ ତାକୁ ଟିକେ କିଛି ସମୟ ତାକୁ ଗୋଳେଇବା। ତା ଦେହରେ ଦେଖନ୍ତୁ, ଆପଣ ଭଲ ଭାବରେ ମିକ୍ସ କରିନେବେ, କାରଣ ତେଲରେ ଟିକେ ମସଲାଟା ଜରିବାର ଅଛି। ଏବେ ତା ଦେହରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ ତା ଦେହରେ କ'ଣ କରିବା? ତାକୁ ଗୋଳେଇବା। ଗୋଳେଇ ସାରିଲା ପରେ ଆମେ ତା ଦେହରେ କ'ଣ କରିବା? ଲଙ୍କା ଗୁଣ୍ଡ କିଛି ଆଡ଼୍ କରିବା। ଲଙ୍କା ଗୁଣ୍ଡ ଆପଣ ରାଗ ପାଇଁ କରିପାରିବେ, ନହେଲେ ଆପଣ କାଶ୍ମୀର ଚିଲି ପକାଇକି ଆପଣ କଲର୍ ପାଇଁ ବି କରିପାରିବେ। ଦେଖନ୍ତୁ, ମସଲା ଜରିବା ପାଇଁ ଆମେ ତା ଦେହରେ ଟିକେ ଅଳ୍ପ ଜଷ୍ଟ ପାଣି ଦେବା। ପାଣି ଦେଇକି ଗୋଳେଇବା। ଗୋଳେଇ ସାରିଲା ପରେ ଦେଖନ୍ତୁ, ମସଲା ଏବେ ଜରି ଜରି ଆସିଲାଣି। ଆମେ କାଟିଥିବା ଟମାଟରକୁ ତା ଦେହରେ ଛାଡ଼ିକି ଗୋଳେଇବା। ସେ ପର୍ଯ୍ୟନ୍ତ ଆମେ ଟମାଟରକୁ ତା ସହିତ ଗୋଳେଇବା, ଯେପର୍ଯ୍ୟନ୍ତ ଟମାଟର ମସଲା ସହିତ ମିକ୍ସ ହେଇଯାଇନାହିଁ। ଦେଖନ୍ତୁ, ଟମାଟର ବି ଜରି ଜରି ଆସିଲାଣି। ଏବେ ଆମେ ଭାଜିଥିବା ଆଳୁକୁ ତା ଦେହରେ ପକାଇକି ଗୋଳେଇ ନେବା। ତାପରେ କିଛି ସମୟ ଗୋଳେଇ ସାରିଲା ପରେ ଆମେ ତା ଦେହରେ ଭଲ ଭାବରେ ଦେଖନ୍ତୁ ଆପଣ, ଟମାଟର ଆଳୁ ଜରିଗଲା ପରେ ଆମେ ତା ଦେହରେ ପାଣି ଦେଇଦେବା। ପାଣି କିଛି ସମୟ ଫୁଟିବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆପଣ ଭଲ ଭାବରେ ଦେଖିପାରୁଥିବେ କେମିତି ଭାବରେ ଏବେ ଫୁଟିଲାଣି। ଆମେ ତା ଦେହରେ କ'ଣ କରିବା? କାଟିଥିବା ଏବେ ଫୁଟି ଆସିଲାଣି। ଆମେ ଯେଉଁ ଭାଜିକି ରଖିଥିବା ମାଛକୁ ଆମେ ଏବେ ସେଥିରେ ପକାଇ ନେବା। ଆଉ କିଛି ସମୟ ଫୁଟିଲା ପରେ ଆମେ ତା ଦେହରେ କ'ଣ କରିବା? ଆମ୍ବୁଲ ପକାଇ ତାକୁ ଆଡ଼୍ କରିନେବା। ଦେଖନ୍ତୁ, ଆମ୍ବୁଲ ପକାଇଦେଲେ। ଆମ୍ବୁଲ ପକାଇ ଆଡ଼୍ କରିଦେଲେ। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ହେଇଗଲା ଆମ୍ବୁଲ ବେସର, ମାଛ ଆମ୍ବୁଲ ବେସର। ତାହେଲେ ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। Thank you for all. Love you guys. ଟିକେ ଧନିଆ ପତ୍ର ସାର୍ ପକେଇ।